କେନ୍ଦୁଝର ଜିଲ୍ଲାର ବଡ଼ବିଲ୍ ପୋଲିସ ସାତ ଜଣ ମାଙ୍ଗାନିଜ୍ ମାଫିଆଙ୍କୁ ଗିରଫ କରିବା ସହିତ ଏକ ଚଉଦ ଚକିଆ ଲାଇନ୍ ଟ୍ରକ୍, 20 ଟନ୍ ମାଙ୍ଗାନିଜ୍, ଗୋଟିଏ ବାଇକ୍, 8ଟି ମୋବାଇଲ୍ ଫୋନ୍ ଏବଂ ନଗଦ 55,000 ଟଙ୍କା ଜବତ କରିଛି। ପ୍ରାପ୍ତ ସୂଚନା ମୁତାବକ ଗତକାଲି ବିଳମ୍ବିତ ରାତିରେ CG04MU8105 ଏକ ନମ୍ବର ବିଶିଷ୍ଟ 14 ଚକିଆ ଲାଇନ୍ ଟ୍ରକ୍ରେ ମାଙ୍ଗାନିଜ୍ ଚୋରା ଚାଲାଣ ହେଉଥିବାର ଏକ ବିଶିଷ୍ଟ ସୂତ୍ରରୁ ବଡ଼ବିଲ୍ ପୋଲିସ ଜାଣିବାକୁ ପାଇଥିଲା। ସୂଚନା ପାଇ ବଡ଼ବିଲ୍ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ ଦାସଙ୍କ ନେତୃତ୍ୱରେ ଏସ୍ଆଇ ବରଦା ପ୍ରସନ୍ନ ସାହୁ, ଏସ୍ଆଇ ଭଗବତ ନାୟକଙ୍କ ମିଳିତ ଟିମ୍ ଗତକାଲି ରାତିରେ ଉକ୍ତ ମାଙ୍ଗାନିଜ୍ ବୋଝେଇ ଟ୍ରକ୍କୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଉକ୍ତ ମାଙ୍ଗାନିଜ୍ଗୁଡ଼ିକ ନିକଟସ୍ଥ କୋଇଡ଼ା ଥାନା ଅନ୍ତର୍ଗତ ମାଲଦା ଜଙ୍ଗଲରୁ ଉତ୍ତୋଳନ କରାଯାଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରାୟପୁରକୁ ଚୋରା ଚାଲାଣ କରାଯାଉଥିବା ଜାଣିବାକୁ ପାଇଥିଲେ। ଏହାପରେ ବଡ଼ବିଲ୍ ପୋଲିସ 20 ଟନ୍ ମାଙ୍ଗାନିଜ୍ ସହିତ ଉକ୍ତ ଟ୍ରକ୍ ଏବଂ ଏକ ପଲ୍ସର ବାଇକ୍, 8ଟି ମୋବାଇଲ୍ ଫୋନ୍, ନଗଦ 55,000 ଟଙ୍କା ଜବତ କରିବା ସହିତ ଏହି କାରବାରରେ ଜଡ଼ିତ ରହିଥିବା ସାତ ଜଣ ମାଙ୍ଗାନିଜ୍ ମାଫିଆ ଦିନେଶ ସାହୁ, ସୁଜିତ ସାହୁ, ଏମ୍ଟି ରଫିକ, ଜୟ ମଙ୍ଗଳ ମୁଣ୍ଡା, ରଞ୍ଜନ ଶର୍ମା, ଜାଫର ଉସମାନ, ଅଜିତ କୁମାର ପାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ବଡ଼ବିଲ୍ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲ୍ରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।